ମୁଁ ବମିଖାଲରୁ ବୁକିଂ କରିଥିଲି ରେପିଡ଼ୋରୁ ଅଟୋ। ମୋର ଯେଉଁ ଲୋକେସନ୍ ଅଛି ପିକଅପ୍ ପାଇଁ ଠିକ୍ ଆର ଅପୋଜିଟ୍ ସାଇଡ଼୍ରେ ହିଁ ସେ ଅଟୋ ଠିଆ ହେଇଥିଲା। ପ୍ରଥମେ କଲ୍ କଲେ, ଆକ୍ସେପ୍ଟ କଲା ପରେ ପଚାରିଲେ କେତେ ଟଙ୍କା ଶୋ କରୁଛି। ମୁଁ କହିଲି 92, କାହିଁକିନା କୁପନ୍ ୟୁଜ୍ ହୋଇଛି। ସେ ମୋତେ ଏକ୍ସଟ୍ରା 40 ଟଙ୍କା ମାଗିଲେ, ମୁଁ ମନା କରିଦେଲି। ମୁଁ ଯେତେବେଳେ ମନା କଲି ସେ ଯୁକ୍ତି କଲେ ନା ଦେବାକୁ ପଡ଼ିବ ଯେମିତି ହେଲେ, ନହେଲେ ହେବନି। ମୁଁ ଫିର୍ ବି ମନା କଲି ନାଇଁ ଭାଇ ହେଇପାରିବନି, କାହିଁକିନା ମୁଁ ଅଲରେଡ଼ି କୁପନ୍ ୟୁଜ୍ କରି ସେତିକି ୟୁଜ୍ କରୁଛି। ସେ ହଁ କହିଲେ ଆସିବେ ବୋଲି, କିନ୍ତୁ ଆସିଲେ ନାହିଁ। ବମିଖାଲରୁ ଗଲେ ସେ ଜେଲ୍ ରୋଡ଼ ଯାଇକି ଆଗକୁ ଲକ୍ଷ୍ମୀସାଗରରୁ ପୁଣି କ୍ରସ୍ କରିକି ଏଇଠିକି ପାଖରେ ଆଉ ଆସିକି ରହିଲାନି। ସେ ଅନ୍ୟ କଷ୍ଟମରକୁ ପିକଅପ୍ କରିଥିଲା। ମୋର କ୍ୟାନସଲ୍ ହିଁ କରୁନି ଏପର୍ଯ୍ୟନ୍ତ ରାଇଡ଼୍, କି ଉତ୍ତର ବି ଦେଉନି। ମୁଁ କଲ୍ ବି କରିଥିଲି କେତେ ସମୟ ହେଲାଣି, ଉତ୍ତର ବି ଦେଉନି। ସେ ରସୁଲ ରୋଡ଼ କ୍ରସ୍ କରିକି କେନାଲ ରୋଡ଼ରେ କ୍ରସ୍ କରିକି ପଟିଆକୁ ଯାଇକି ଅଲରେଡ଼ି ପହଞ୍ଚି ସାରିଲାଣି ସେ ଏଇ ପାଖରେ। ତା'ର ଠିକ୍ ଅପୋଜିଟ୍ ସାଇଡ଼୍ରେ ଏଇ ରାସ୍ତାଟା ହେଉଛି ମୋର ଡ୍ରପ୍ ଲୋକେସନ୍। ଫିର୍ ବି ନା ସେ କଷ୍ଟମର ମାନେ ଯେଉଁ ରେପିଡ଼ୋ କ୍ୟାପ୍ଟେନ୍ ନା କଲ୍ ରିସିଭ୍ କରୁଛନ୍ତି ନା ରିପ୍ଲାଏ ଦେଉଛନ୍ତି। 28 ମିନିଟ୍ ହେଇଗଲାଣି, 29 ମିନିଟ୍ ସରିଲାଣି ଏବେ। ସେ କେତେ ଭାବୁଛନ୍ତି ସେ ନିଜେ ଚାଲାକ। ଆମେ କ୍ୟାନସଲ୍ କରିବୁ, ତାକୁ ରାଇଡ଼୍ ମିଳିବ ପଇସା। ମାନୁଛି, ମୁଁ ଜାଣିଛି, ତୁମେ ତ ଜାଣିବା ଦରକାର ନା ନାହିଁ ମୁଁ କ୍ୟାନସଲ୍ କରିବିନି ବୋଲି ଆଗରୁ କହିଦେଇଛି। ଫିର୍ ବି ସେ ଶୁଣୁନାହାନ୍ତି। ମୁଁ ବି ଦେଖୁଛି କେତେ ସମୟ ସିଏ ଏଇଟାକୁ କ୍ୟାନସଲ୍ କରିବିନି, କେତେ ସମୟ ଚାଲିବ ସେ। ଯେତେ ପର୍ଯ୍ୟନ୍ତ ଏଇଟାରୁ କ୍ୟାନସଲ୍ କରିବନି ସେତେ ପର୍ଯ୍ୟନ୍ତ ସେ ନିଜେ ଅନ୍ୟ ଗୋଟେ ରାଇଡ଼୍ ତାକୁ ମିଳିବ ନାହିଁ। ସିଏ ବି ଜାଣୁ।